नमस्कार श्रोता बंधु और दर्शक बंधु, आज भक्ति धारार अध्याय रे आपण नु स्वागत। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात परम ब्रह्म तस्मै श्री गुरवे नमः। तो श्रीमद जगन्नाथ तांकर अभय पादा जुगले छोटिया कथा बा प्रभुंकर गुण अनंत हरि अनंत हरि कथा अनंत आमे बा कौन विचार करिबा कौन व्याख्या करिबा। तो आज भागवत लिखिले जे तोर रूप चिते चिंती ए भव दले न बुड़ती। तो रूप न देखी नयने इंद्रिय गणे आत्मा जेने ए मही तोर पाद लागी के मन्ते दिसही सौभाग्य। गोटे छोटिया कथा, गोटे राजा गोटे राज्य रे गोटे राजा थांदे, तांकर गोटे पुत्र था। दिन कु दिन पुत्र बयस आगे चलिले, प्राप्त बयस हो गले। राजकुमार को छाड़िले, राजा तुम जाओ मंत्री आउ सहसर मान को नहीं राज्य भ्रमण कर। राजकुमार चलिले आज महामंत्री कटवाल एवं सहसर मान को साथी। किछि दूर गला परे गोटे जंगल भितरे मेंढा जगुआल मेंढा चरुचंती, केवल गोटे झियो आसे मेंढा चरुछ, बहुत गुडे मेंढा चरुछ गोटे झियो, अति दिव्य सुंदर कन्याटी, डबल डबल मूर्ति जेकि एमती अति सुंदर। राजकुमारंकर लक्ष्यटी सेठी पड़िला। राजकुमार चिंता कले मन मन, जंगल भ्रमण करपरी कन्या जदि मत प्राप्त हुआ ताले राणी हुआ। तो मन मन विचार कले आगे चलिए। पुणी किसी दूर गला राजकुमार पचारे महामंत्री, महामंत्री ये टे बस गोटे निछाटे जगह देखिले बसिले। समस्त कहले तुम जाओ बुल आम ये किसी क्षण बस जावा तुम आगे चल पचे जाओ। मंत्री आ राजकुमार गिर बसिले निकांचन स्थान। राजकुमार कहले महामंत्री ना जो जथा आज हजूर तुम गोटे कथा कह तुम्हें पिता सन्देश दब कौन आज्ञा कहत ना से जो मेढा जगुआल झी आम देखिले कन्याटे राणी कर प्रस्ताव तुम्हें पिता देवे। राजकुमार कथा राजकुमार सामने रे तो महामंत्री किसी कथा कहते। हठात महामंत्री मन प्रश्न आसला ये तो मेढा जगुआल झील ये राजकुमार ये कौन ये कथा कहले असंभव कथा। तो आगे चलले कुटीर चलले एति मात्र कथा। पुणी बुली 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 भ्रमण सारी पहुंचले राजवास। तो राजवास रे पहुंचला परे प्रसाद कले विश्राम, प्रसाद कला परे विश्राम कले संध्या अधिवेशन रे राजा कान रे पकेले कथा मंत्री जे हजूर गोटे खबर आज्ञा राजकुमार कहते आपण पाखे कह आज भ्रमण भ्रमण जाइलु गोटे अति सुंदर झील ताकू राजकुमार को पसंद कर
ସେ ପୁଣି ମେଣ୍ଢା ଯୋଗାଣ। ଆଜ୍ଞା ମନ୍ତ୍ରୀ ଦାଦାଙ୍କ ପାଖରେ ଯୋଉ ମନ୍ତ୍ରୀ ଥାନ୍ତି ସେଠି ଅତିରେ ଚତୁର କଥା ବନେଇଛୁ ନେଇ କୁହନ୍ତି କହିଲେ ଯେ କି ମନ୍ତ୍ରୀଙ୍କର ଯେ କି ମତ ନାହିଁ ଏ ସାମାନ୍ୟ ମେଣ୍ଢା ଯୋଗାଳର ଝିଅକୁ ବିବାହ କରିବା ପାଇଁ ରାଜକୁମାରଙ୍କର ସେଠିକି ବନେଇଛୁ ନେଇ କହିଲେ ନଗୁଛ ଲଗେଇ ବିଚାର କରନ୍ତୁ। ଆଜ୍ଞା ରାଜା ସାଙ୍ଗେ ସାଙ୍ଗେ ଉତ୍ତ୍ୟକ୍ତ ହେଇପଡ଼ିଲେ ମହାମନ୍ତ୍ରୀ କଥା ଆଜ୍ଞା ହଜୁର ତୁମେ କଣ ବୋଲି ଭାବୁ ଯୋଗୀ ସାମାନ୍ୟ ମେଣ୍ଢା ଯୋଗାଳର ଝିଅ ସିଏ ରାଜକୁମାର ରାଜରାଣୀ ହବ। ମହାମନ୍ତ୍ରୀ ଆଜ୍ଞା ତଳକୁ ମୁହାଣି ବସିଲେ ତୁମେ ଏ କଥା ଭାବିଲ କେମିତି ଆଜ୍ଞା ଚିନ୍ତା କରନ୍ତୁ ରାଜା କହୁଛନ୍ତି ଦିସ୍ ଇଜ୍ ଇମ୍ପସିବୁଲ ଏହା କେବେ ସମ୍ଭବ ହୋଇପାରିବ ନାହିଁ। ଅତି ଉତ୍ତ୍ୟକ୍ତ ଜନିତ କଥା ଶୁଣି ରାଣୀ ପଳେଇ ଆସିଲେ ରାଜା କାହିଁ ଏତେ ଜୋରେ ପାଟି କଲେ ରାଣୀ ଆସି ପହଞ୍ଚିଲେ କହିଲେ ମହାରାଜ କଣ ହେଇଛି ନା ଶୁଣିଲଣି ମହାରାଣୀ କଣ କହୁନାହାନ୍ତି ନା ତୁମର ପୁତ୍ର ଆଜି ଗୋଟେ ସାମାନ୍ୟ ମେଷ ଯୋଗୁଆଳର ଝିଅକୁ ପସନ୍ଦ କରିଛି ସମ୍ଭବ। ରାଣୀ ସଙ୍ଗେ ସଙ୍ଗେ କହିଲେ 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 ମହାରାଜ ଯଦି ଆମର ତ ଗୋଟିଏ ପୁଅ ଯଦି ପସନ୍ଦ କରିଛି ତାହେଲେ ଆପଣ ବୁଝନ୍ତୁ ପ୍ରଥମେ ସେ ଝିଅ ଘର ଡାକି ବୁଝନ୍ତୁ ତାକୁ ବାପା ମାଆକୁ ଡାକନ୍ତୁ ତାପରେ ବୁଝନ୍ତୁ ସେ କ'ଣ ଯଦି ଝିଅର ସୁଗୁଣ ଥିବ ବା ଧର୍ମପରାୟଣ ହୋଇଥିବ ବା ଭାଷା ଜ୍ଞାନ ଠିକ୍ ଥିବ ବା ସଂସ୍କାରୀ କନ୍ୟା ହୋଇଥିବ ତାହେଲେ କିଛି ଅସୁବିଧା ନାହିଁ। ରାଜା କହିଲେ ନା ହେଇପାରିବନି। ରାଣୀ କହିଲେ କାହିଁକି ହେଇପାରିବନି ଯଦି ନୀଚ ଜାତିର ହୋଇଥାଏ ତାହେଲେ ଦେଖନ୍ତୁ ଦାସିଆ ବାଉରୀ ନୀଚ ଜାତି ସେ ତା ଫଳର ଭଗବାନ ଗ୍ରହଣ କଲେ ନା ନାହିଁ। ନାରୀ କେତେ ଗୁଡ଼ିଏ ଉଦାହରଣ ଦେଲେ ରାଣୀ ଦ୍ୱିତୀୟରେ କହିଲେ କହିଲେ ସୁଦାମା କେତେ ଦରିଦ୍ର ଥିଲେ ସେ ପୁଣି ଭଗବାନଙ୍କର ଅନ୍ତରଙ୍ଗ ବନ୍ଧୁ ହୋଇପାରିଲେ ତ ଖୁଦ ଭଜା ନେଇ ଭଗବାନଙ୍କୁ ଭୋଜନ କରିପାରିଲେ ତ ତୃତୀୟରେ ପଚାରିଲେ କହିଲେ ବିଦୁର ଜଣେ ଭକ୍ତ କେମିତି ହେଲେ ତାଙ୍କ ଘରୁ ଭଗବାନ ଯାହା ଶାଗ ଭଜା ପୁଣି ପ୍ରାପ୍ତ କଲେ ନା ନାହିଁ। ଶବରୀ ଜଣେ ନୀଚ ଜାତି ଭଗବାନଙ୍କୁ ଖଟା ଲାଗିବ ବୋଲି କୋଳି ଭଗବାନଙ୍କୁ ଖରାପ ଲାଗିବ ବୋଲି ଭଗବାନଙ୍କ ଦାନ୍ତ ଖଟା ହେଇଯିବ ଭଗବାନ କେମିତି ମିଠା ଭୋଜନ କରିବି ଚାକି ଚାକି ଦେଇଥିଲା ତ ଆପଣ ବିଚାର କରନ୍ତୁ ତ ଭଗବାନଙ୍କ ଭକ୍ତ ଯେତେବେଳେ ଭଗବାନଙ୍କ ଅଭିମୁଖେ ଯାତ୍ରା କରେ ସଦାଚାରୀ ହୋଇଯାଏ ସେତେବେଳେ ଭଗବାନ ତାକୁ ଉଦ୍ଧାର କରନ୍ତି। ଆପଣ କାହିଁ କହୁଛନ୍ତି ହବନି ଆପଣ ପ୍ରଥମ ଚିତ୍ତକୁ ସ୍ଥିର କରନ୍ତୁ ଅପେକ୍ଷା କରନ୍ତୁ ଧୈର୍ଯ୍ୟ ଧରନ୍ତୁ ସମସ୍ୟାର ସମାଧାନ ହବ। ଯଦି ଏମାନେ ଭକ୍ତ ହୋଇପାରିଲେ ତାହେଲେ ସିଏ କାହିଁ ରାଣୀ ହେଇପାରିବନି। ଆପଣ ଦେଖନ୍ତୁ ଡାକନ୍ତୁ ଆପଣ ଗୋଟେ ବୈଠକ କରନ୍ତୁ ରାଜଦରବାରରେ ରାଜା ସେଠୁ ସେଥିରେ ଏକମତ ଟିକେ ହେଲେ ତା ପରଦିନ ଡକା ହେଲା ମେଣ୍ଢା ଜଗୁଆଳର ପିତାଙ୍କୁ ଡକା ହେଲା ଆସିଲେ ରାଜଦରବାରରେ ପ୍ରଣାମ କଲେ ଯଥା ଆଜ୍ଞା ମଣିମା ବାବୁରେ ବସ ଆସନ ଦେଇଦେଲେ ବସିଲେ ରାଜଦରବାର ବିରାଟ କଥା ବହୁ ବହୁ କଥା ମହାମନ୍ତ୍ରୀ ଜ୍ୟୋତିଷ ସବୁ ଅଛନ୍ତି କହିଲେ ବାବୁରେ ତୁମର ଗୋଟେ କନ୍ୟା ଅଛି ନା ଆଜ୍ଞା ତୁମର କନ୍ୟାକୁ ଆମର ରାଜଦରବାରରେ ରାଣୀ କରିବ ଲୋକଟି ବିଚରା ଆଶ୍ଚର୍ଯ୍ୟ ହୋଇଗଲେ କରପତ୍ର ଜଡ଼ିଦେଲେ କହିଲେ ମହାରାଜ
ए राजा हो, ए राजा हूँ आपण, ए राजा आपण, ए राज्य आपणकर, ए समग्र पुत्र संतान आपणकर, तेणुक आपण कथार मुझे भिन्नमत हो पारिना आपणकर से झील आपण जापारे। पचारे आज्ञा मोर गोटे गुहारी आज्ञा आप कौन बाबू कह मुझे मो से कन्या बा झील को मुझे पचार तार अनुमति चाहिए। राजदरबार को डका से झील को तो डाक तुम्हें ये से झील को झीटी आसला प्रणाम कला आंठे कीांगे पकड़े माँ बस बाप पाखे बस मारो आउ राजा आदेश आज जे तुम्हें राणी हो बोली ना बाबा आपण कथा को अमान्य केबे करिना हि ना ना करिना हो। प्रथम प्रश्न कले कन्याटी बापा तुम्हें मत जा सहित बिवाह दबा चाहूछ तांकर नित्य कर्म कौन बा दैनंदिन कर्म कौन पचरा राजकुमार को कहले अनुमति दे आप पचार बुझत राजकुमार कौन कर अनुमति भिक्षा मिलला राजकुमार पचार आप कर मुझे राजार राजकुमार राजा संतान मोर केवल आदेश दवा हूँ कर्तव्य कन्याटी कहले कहले बापा मोर गोटे छोटिया कथा तुम पाखे ना कौन कह बापा जो जे कौनसी लोक कर्म न करे बसी निर्देश दिए से कर्म नाई भोता तो कर्म पाद सेव कर्म हूँ ना अन्य देव तेणुक कर्म जी करती बसिक आदेश दिखती मुझे जगार बहुत करने चाहूना तेणुक आपण को राजकुमार को गोटे सक लगे ला। राजा टे उत्यक्त हो गले कहले आज पर्यत राजदरबार कहीं एमती उत्तर करें प्रथम थर पर उत्तर कल आज्ञा जदि मोर किसी भूल था क्षमा कर मत क्षमा कर पिता को क्षमा कर सत्य विचार कले राजाराणी दुज कथा भल कही गोटे छुआ हेले भी कथा भल कही राजकुमार मध्य सुंदर भाव गभीर विचार कले चिंता कले आज जो कथाटा झी कहला ये बड़ कथा कहला भांगा राज दरबार समस्त जेजाजा पूरा को गले विचार करदे आज राजकुमार ना से दिन ठू लग पड़े आज ठार मु कर्म करी ड्यूटी इज गॉड कर्म ही भगवान आठ कर्म लगे राजकुमार एकुटिया बाहरी गले कहले पिता आज्ञा दिंतु कर्म कौन खोजी ना जाओ गले भ्रमण कला देखिले गोटे जगार सुंदर भाव जड़े जे कि गुणाकार गुणाकार मान आम साधारण भाव बाउंश को चिरी ताकु सरु सरु करी पाचिया टोकई कुला इत्यादि बाईसा बुणुचन अति सुंदर मन को पाइला राजकुमार मन को पाइला बाउंश इतने भाई सुंदर भाव तैयारी हो पारे ये से कौन कले देखिले बसिले बस देखिले सुंदर भाव
ସେଠୁ ଧୀରେ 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 ତାଙ୍କୁ ସେଠୁ ଦିନ ଗଲା ଦୁଇ ଦିନ ଗଲା ତାପରେ ପଚାରିଲେ କହିଲେ ଆଉ ମୁଁ ଏଥିରୁ କିଛି ବୁଣିପାରିବି ଶିଖିପାରିବି ହଁ ଶିଖ ସାଙ୍ଗେ ସାଙ୍ଗେ ଦେଲେ ଶିଖିବା ପାଇଁ ସେ କାହିଁ ଜାଣୁଥିଲେ ରାଜକୁମାର ବୋଲି ଇଏ ତ ଯାଇଛନ୍ତି ଯେମିତି କର୍ମ କରିବେ କର୍ମ ଯେମିତି ଆମେ ମୂଲିଆ ବେଶ ହୋଇଯାଇଛେ ରାଜକୁମାର ସେମିତି ବେଶ ହୋଇକି ଯାଇଛନ୍ତି ଘରୁ ବାହାରିଗଲେ ରାଜକୁମାର ବେଶରେ ବାଟରେ ତାକୁ ପରିତ୍ୟାଗ କଲେ ପିନ୍ଧିଦେଲେ କର୍ମ ବେଶ ବୁଣାକାର ପାଖରେ ବସିଲେ ପାଚିଆ ଟୋକେଇ ବୁଣିଲେ ଧୀରେ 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 ଭଲ ବୁଣିଲେ ମାନେ ଧୀରେ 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 ସମସ୍ତଙ୍କ ଠାରୁ ସେ ଆହୁରି ବଢିଆ ବୁଣିଲେ ଏମିତି ଦିନକର ସବୁ ଜିନିଷ ବୁଣା ହେଲା ପରେ ସେ ଗୋଟା ହୁଏ ଆମର ମ୍ୟୁଜିୟମ ମ୍ୟୁଜିୟମକୁ ଯାଏ ହଠାତ ହଠାତ ଦିନକର କ'ଣ ହେଇଛି ନା ସେ ଆମର ସବୁ ଗୁଣାକାର ନେଇକି ସବୁ ଜିନିଷ ସବୁ ଗୋଟେ ଗୋଟେ ଜିନିଷ ନେଇକି ପହଞ୍ଚାନ୍ତି ରାଜଦ୍ୱାର ଭଲ ଭଲ ଜିନିଷ ଇଏ ସବୁଠୁ ସେତେବେଳେ ସବୁ ଟପ୍ ୱାନ୍ ହେଇଗଲାଣି ଯେ ସବୁ ଜିନିଷ ବୁଣିବାରେ ଏ ଜିନିଷ ରାଜା ଯେଉଁ ପାଠ ପଢ଼ିପାରନ୍ତିନି ସେଇ ପାଠ ସେ ଲେଖିଲେ ସବୁ ଜିନିଷ ସମସ୍ତେ ବୁଝିପାରିବେନି ରାଜାଙ୍କର ଯେଉଁ ପାଠ ଅଛି ରାଜକୁମାର ହିଁ ସେ ପାଠଟା ପଢ଼ିବେ ଗୁପ୍ତ ପାଠ ସବୁ ଜିନିଷ ସମସ୍ତ ଗୁଣାକାର ମାନ ଜିନିଷ ଆସିଲା କିନ୍ତୁ ଏ ରାଜା ରାଜକୁମାର ବଢ଼ିଆ ସେ ବୁଣିଲେ ବଢ଼ିଆ ସେ ବୁଣିକି ତା ଭିତରେ ଲେଖିଲେ ସେ ବୁଣା ଭିତରେ ଲେଖିଲେ ସେଇ ଭାଷାଟା ତା ବୁଣିବା ଧିଏରେ ଦେଖିଦେଲେ ସେଇ ଭାଷାଟା ଯେ ପିତା ବୁଝିପାରିବେ କର୍ମ ହିଁ ଭଗବାନ ଦେଖିଲା ପରେ ସେଇଟା ଅତି ସବୁଠୁ ଅତି ସୁନ୍ଦର ହେଇଥିଲା କହିଲା ଏ ଜିନିଷଟି କାର ଏ ଜିନିଷଟି ହଉଛି କାର ପଚାରିଲେ ଯେଉଁଠି ଯେ ଯାହା ଜିନିଷ ଯେ ଯାହା ଦେଖିଲେ ସେ ଜିନିଷ ପସନ୍ଦ ହେଲା ସେ ଜିନିଷ ନମ୍ବର ଟପରରେ ହେଇଗଲା ସବୁଠୁ ନମ୍ବର ୱାନ୍ ସେ ଜିନିଷ ପାଇଲା ନୋବେଲ ପୁରସ୍କାର ମିଳିଲା ଯେକି ଧନରତ୍ନ ମେଞ୍ଚା ମିଳିଲା ସେ ଜିନିଷଟି ହେଉଛନ୍ତି ରାଜକୁମାରଙ୍କର ତାକୁ ପ୍ରୋଟେକ୍ସନ ଦେଇଥିଲେ କିଏ ନା ଏ ଯେଉଁ କନ୍ୟା ମେଷ ଜଗୁଆଳିର କନ୍ୟା ଏ ଯେଉଁ କର୍ମ କରିବାର ମାର୍ଗ ପ୍ରଦର୍ଶନ କରିଥିଲେ ଏ ମେଣ୍ଢା ଜଗୁଆଳିର ଝିଅ ଆଜି ଏଭଳି କର୍ମ କଲେ ସିଏ ସାମାନ୍ୟ କଥାରୁ କହିଲେ ନା ମୁଁ ଏଭଳି ପୁଲକୁ ଏଭଳି ଅକର୍ମ ପିଲାଙ୍କୁ ମୁଁ ବିବାହ କରିବି ନାହିଁ ତେଣୁକରି ସେ କ'ଣ କଲେ ବିଚାର କଲେ ରାଜା ଆଜି ବିଚାର କଲେ ତାହା ହଉ ଧନ୍ୟ ଆଜି ଏ ଝିଅଟି ଆଜି ଏ ପିଲାକୁ କର୍ମ ଲଗେଇ ଦେଇଛି ଯେ କି ଆଜି ନୋବେଲ ପୁରସ୍କାର ସେ ପାଇଛି ଆମେ ଆଜି ଭାଗବତ କ'ଣ କହିଲେ ଯେ ତୋର ରୂପ ଚିତ୍ତେ ଚିନ୍ତି ଏ ଭବ ଜଳେ ନ ବୁଡ଼ନ୍ତି ଯେ ଭଗବାନ ଏମିତି ଯିଏ ଭଗବାନଙ୍କ ଠାରେ ବିଶ୍ୱାସ କରେ ଭଗବାନଙ୍କୁ ପ୍ରାର୍ଥନା କରେ ଆଉ ଭଗବାନଙ୍କ ଚିତ୍ତରେ ନିବେଶ କରେ ମନୋନିବେଶ କରେ ସିଏ ଭବ ବନ୍ଧନ ତାକୁ ଲାଗେ ନାହିଁ ଏ ଭବ ଜଳ ସେ ବୁଡ଼େ ନା ଉଦ୍ଧାର ପାଏ ତୁ ଆଜି ତ ଆଜି ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଯଦି କାହାର ମନ ଭିତରେ ବା ପ୍ରଶ୍ନ ଆବିଳତା ଥାଏ ତାହେଲେ ନିମ୍ନଲିଖିତ ନମ୍ବର ଦେହରେ ଆପଣ କଲ୍ କରିବେ ଏହି ପ୍ରଶ୍ନର ସମାଧାନ ହୋଇପାରିବ ଆଜିର ବିଦାୟ ସମୟ ହୋଇଛି ନମସ୍କାର।